ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନରେ କଣିବା ଅଜ୍ଞାନୀ ରହିବେ କାହିଁ। ପ୍ରିୟ ଦର୍ଶକ ବନ୍ଧୁ ନମସ୍କାର। ଆଜି ବି ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲରେ। ଆଜି ଆମେ ଆମର ଅଭିଭାଷଣ ରଖୁଛୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମଣିଷର ସବୁଠୁ ତାର ଆତ୍ମିକ ପରିଚୟ ହେଉଛି ତାର ମାତୃଭାଷା। ମାତୃଭାଷା ତାର ଜୀବନକୁ ପ୍ରସ୍ଫୁଟିତ କରେ ଗୋଟିଏ ସମାଜରେ, ଏବଂ ମଣିଷର ଯେଉଁ ଭାବ ବ୍ୟକ୍ତ କରେ ସେଥିରେ ପ୍ରସ୍ଫୁଟିତ ହୁଏ ସୌନ୍ଦର୍ଯ୍ୟତା। ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ବିଶ୍ୱ ମାତୃଭାଷା ଦିବସ ରୂପରେ ପାଳନ କରାଯାଏ। ମାତୃଭାଷା ଆମର ସବୁଠୁ ପ୍ରିୟ, ସବୁଠୁ ନିଜର। ଭାଷା କେବଳ ମାତ୍ର ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ଆମ ଐତିହ୍ୟ, ସଂସ୍କୃତି, ଭାବନାକୁ ବହନ କରିଥାଏ। ଆମେ ଶିଖୁଥିବା ଆମର ପ୍ରଥମ ଭାଷା ହେଉଛି ଆମର ମାତୃଭାଷା, ଯେଉଁଥିରେ ଆମେ ଚିନ୍ତା କରିପାରୁ, ଭାବନା ଅଭିବ୍ୟକ୍ତ କରିପାରୁ। ଏହା ଆମର ମୂଳ ପରିଚୟ ସହ ଯୋଡ଼ି ହୋଇଥାଏ, ଯାହାକି ଆମ ସାଂସ୍କୃତିକ ବିବିଧତା, ଐତିହ୍ୟ ଏବଂ ଆମ ସମାଜକୁ ବୃଦ୍ଧିମନ୍ତ କରିଥାଏ। ସାରା ବିଶ୍ୱରେ 7,000ରୁ ଅଧିକ ଭାଷାରେ କଥାବାର୍ତ୍ତା କରାଯାଉଛି, କିନ୍ତୁ ଏମାନଙ୍କ ମଧ୍ୟରୁ ଅନେକ ଭାଷା ତାଙ୍କର ସତ୍ତା ହରାଇବା ସ୍ଥିତିରେ। କିନ୍ତୁ ମାତୃଭାଷାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସଚେତନ କରିବାକୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖ ପାଳନ କରାଯାଉଛି ଆନ୍ତର୍ଜାତୀୟ ମାତୃଭାଷା ଦିବସ। 1952ରେ ତତ୍କାଳୀନ ପୂର୍ବ ପାକିସ୍ତାନର, ବର୍ତ୍ତମାନ ଯେଉଁଟାକି ବାଂଲାଦେଶ, ସେଠାରେ ଆରମ୍ଭ ହୁଏ ବଙ୍ଗଳା ଭାଷା ଆନ୍ଦୋଳନ। ବଙ୍ଗଳାକୁ ପ୍ରମୁଖ ଭାଷାର ଅଧିକାର ଦେବା ଦାବିରେ ଅନେକ ଛାତ୍ରଛାତ୍ରୀ ବଳିଦାନ ଦିଅନ୍ତି ତାଙ୍କର ଜୀବନ। ମାତୃଭାଷାର ସମ୍ମାନ ଦେବା ଉଦ୍ଦେଶ୍ୟରେ 2000 ମସିହା ଠାରୁ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପରେ ପାଳନ କରୁଛି ୟୁନେସ୍କୋ। ଭାରତର ଭବ୍ୟ ସଂସ୍କୃତିକୁ ପ୍ରସ୍ଫୁଟିତ କରୁଛି ତା'ର ବିବିଧ ଭାଷା। ଆମ ଦେଶରେ 1600ରୁ ଅଧିକ ଭାଷା ରହିଛି, କିନ୍ତୁ ଜଗତୀକରଣ ଏବଂ ବୈଷୟିକ ଜ୍ଞାନର ପ୍ରୟୋଗ ଫଳରେ ବହୁତ ମାତୃଭାଷା ନିଜ ନିଜର ସତ୍ତା ହରାଇବାକୁ ବସିଲାଣି। ଅନେକ ଭାଷାର ପରିସର ସଂକୁଚିତ ହୋଇଯାଉଛି। ତେଣୁ ମାତୃଭାଷାର ସଂରକ୍ଷଣ ଲକ୍ଷ୍ୟରେ ନୂଆ ଶିକ୍ଷାନୀତିରେ ଜୋର ଦିଆଯାଉଛି। ଆନ୍ତର୍ଜାତୀୟ ଅନୁବାଦ ମିଶନ ଏବଂ ଜାତୀୟ ଭାଷା ଜନଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି। ଭବିଷ୍ୟତ ପିଢ଼ି ପାଇଁ ମାତୃଭାଷାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ନା କେବଳ ମୋର, ନା କେବଳ ଆପଣଙ୍କର। ଏହା ସବୁ ସମାଜର, ସବୁ ଜାତିର, ସବୁ ଧର୍ମର ଗୁରୁତ୍ୱ ଦେବା ନିହାତି ଜରୁରୀ। ଏଥିପାଇଁ ଆମେ ଓଡ଼ିଆ ଶିଖିବା, କହିବା, ଲେଖିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟ ଆସିଯାଇଛି। ସେଥିପାଇଁ ସର୍ବଶେଷରେ ଆମେ କହୁଛୁ, ଆମେ ଯେଉଁ ଭାଷା ଶିଖୁଛେ ଶିଖିବା, ଆମେ ଯେଉଁ ଭାଷା ଲେଖିବା, କିନ୍ତୁ ନିଜ ମାତୃଭାଷାର ମହତ ରଖିବା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ନମସ୍କାର।